ମା ଠାରୁ କୌଣସି ଛୋଟ ଶବ୍ଦ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ବି ନାହିଁ। ଆଜିର ସକାଳଟି ମୋର ବେଡ଼ସିଟ୍ ସଜାରୁ ଆରମ୍ଭ ହୋଇଥିଲା। ସେଉ ଖାଇବାରେ ଶେଷ ହୋଇଥିଲା। ପ୍ରତ୍ୟେକ ଦିନ ସେଉ ଖାଆନ୍ତୁ, ନିରୋଗ ରୁହନ୍ତୁ। ଆଜି କେତେ ସୁନ୍ଦର ପ୍ରଜାପତିଟି ମୋ ହାତରେ ଆସି ବସିଥିଲା ଆଉ ମୁଁ ତାକୁ ଦେଖି ରହୁଥିଲି। ବହୁତ ସୁନ୍ଦର ନା? ତ ଆଜି ସେଥିପାଇଁ ଆମେ ଗୋଟେ ନୂଆ ଲୋକେସନ୍କୁ ବୁଲିବା ପାଇଁ ଯାଇଥିଲୁ। ଚାଲନ୍ତୁ ଦେଖିବେ ଆମେ କେଉଁ ଜାଗାକୁ ବୁଲିବାକୁ ଯାଇଥିଲୁ। ଜାଗାଟା ବହୁତ ସୁନ୍ଦର ହେଇଥିଲା। ଏଠିକା ପିକ୍ଚର୍ ଗୁଡ଼ା ଏତେ ସୁନ୍ଦର ଆସୁଥିଲା, ନ କହିବାର କଥା। ତ ମୁଁ ପୁରା ଜାଗାଟିକୁ ଉପଭୋଗ କଲି ଆଣ୍ଡ ସୁନ୍ଦର ସୁନ୍ଦର ପିକ୍ ବି ନେଲି। ତ ଦେଖନ୍ତୁ, ପୁରା ଲୋକେସନ୍ଟା କେତେ ସୁନ୍ଦର ହେଇଛି। ତ ସୁନ୍ଦରତା ଭିତରେ ମୁଁ ରାସ୍ତା ହିଁ ଭୁଲିଗଲି। ଦେନ୍ କଷ୍ଟେ ମଷ୍ଟେ ଭଲ ଅଛି। ମଞ୍ଜିଲରେ ପହଞ୍ଚିଗଲି। ମଞ୍ଜିଲରେ ପହଞ୍ଚିକି ସେଠି ଆମର ଗୋଟେ ଭୋଜି ଥିଲା। ଖାଇବାଟା କେମିତି ଲାଗିଲା? ଭୋଜି ଭଲ ନା ଆଟେଣ୍ଡ ଖରାପ? କଲି। ଭୋଜି ସରିଲା ପରେ ଘରକୁ ଆସିଲି। ଇଭିନିଂରେ ଆମର ଖୁଦୁରୁକୁଣୀ ଡେକୋରେସନ୍ ହେଉଥିଲା, ତ ସେଠି ଯାଇକି ପହଞ୍ଚିଲି। ସେଠି ଗୋଟେ ତାଣ୍ଡବ ଚାଲିଥିଲା। ତାପରେ ସଜାସଜି ସରିଲା, ଘରକୁ ଆସିଲି। ଘରକୁ ଆସିକି ମେହେନ୍ଦି କଲି। ମେହେନ୍ଦି ପୁରା ଦୁଇ ପଟ ହାତରେ କଲି। ନେକ୍ସଟ ଖାଇଲି, ଖାଇକି ଶୋଇଗଲି। Good night.